ବରଗଡ଼ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହୋଇଛି ଗର୍ଭବତୀ ମହିଳାଙ୍କୁ ଟିକାକରଣ କାର୍ଯ୍ୟକ୍ରମ। ଗୋଟିଏ ସମୟରେ କରୋନା ମହାମାରୀ ସୁନ୍ଦରଗଡ଼ ଜିଲ୍ଲାକୁ ସବୁଠାରୁ ଅଧିକ ପ୍ରଭାବିତ କରିଥିବା ବେଳେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ରହିଛି। ତଥାପି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଜିଲ୍ଲାରେ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ୍ କଟକଣା ମଧ୍ୟରେ ଗର୍ଭବତୀ ମହିଳାମାନଙ୍କୁ ଟିକା ଦିଆଯାଉଛି। ପୂର୍ବରୁ ଏହି ଅଞ୍ଚଳରେ କେତେକ ସ୍ଥାନରେ ମହିଳାମାନେ ଟିକା ନେବା ଲାଗି କୁଣ୍ଠା ପ୍ରକାଶ କରୁଥିବା ବେଳେ ସଚେତନତା କାର୍ଯ୍ୟକ୍ରମ ପରେ ଟିକା ନେବାକୁ ମହିଳାମାନେ ଆଗେଇ ଆସିଛନ୍ତି।